କରିଥିଲେ ସୁଧାଂଶୁ ଷଡ଼ଙ୍ଗୀ। ଦାୟିତ୍ୱ ନେବା ପରେ ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି ଟ୍ୱିନ୍ ସିଟିରେ ଅପରାଧ ଓ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯିବ, ଏଥିସହ ଲୋକଙ୍କ ସୁରକ୍ଷା ଉପରେ ମଧ୍ୟ ତାଙ୍କର ପ୍ରାଥମିକତା ରହିବ। ଗୁଇନ୍ଦା ଭିତ୍ତିକ ପୋଲିସ ବ୍ୟବସ୍ଥା ଉପରେ ଫୋକସ୍ କରାଯିବା ସହ 5T ଓ ଖାଲି ପଦବୀ ପୂରଣକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ ପୂର୍ବରୁ ମାଲକାନଗିରି, ସୁନ୍ଦରଗଡ଼, ବ୍ରହ୍ମପୁର, ବାଲେଶ୍ୱର, କେନ୍ଦୁଝରରେ ଏସ୍ପି ଭାବେ ସୁଚାରୁ ରୂପେ କାର୍ଯ୍ୟ ତୁଲାଇଛନ୍ତି। ଆଇଜି ଅପରେସନ୍ ଓ ପୋଲିସ ହାଉସିଂ ବୋର୍ଡର ସିଏମ୍ଟି ଭାବେ ମଧ୍ୟ ସେ ଦାୟିତ୍ୱ ନିର୍ବାହ କରିଛନ୍ତି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ନୂଆ ପୋଲିସ କମିଶନର ହୋଇଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ଅଭିଜ୍ଞତା ଅଛି ଏବଂ ଅନୁଭବ ବି ମଧ୍ୟ ରହିଛି। ତେବେ କ'ଣ ରହିଛି ତାଙ୍କର ରୋଡ଼ମ୍ୟାପ୍, ବିଶେଷ କରି କ୍ରାଇମ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ଏବଂ ବିଶେଷ କରି ଆପଣ ଦେଖିବେ ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ଲ ଅର୍ଡର ମେଣ୍ଟେନ୍ କିଭଳି କରାଯାଇପାରିବ, କ'ଣ ରହିଛି ତାଙ୍କର ରୋଡ଼ମ୍ୟାପ୍ ପଚାରି ବୁଝିବା। ଆମ ସହିତ ଅଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ଅନୁଭବ ଅଛି, ଅଭିଜ୍ଞତା ବି ଅଛି, କେମିତି ସାର୍ ରୋଡ଼ମ୍ୟାପ୍ କ'ଣ ରହିଛି ଯେହେତୁ ଟ୍ୱିନ୍ ସିଟିର ପୋଲିସ କମିଶନର? ଆମର ଯେଉଁ ଅଫିସରମାନେ ଅଛନ୍ତି ସେମାନଙ୍କର ଅନେକ ଅନୁଭୂତି ଅଛି, କିନ୍ତୁ ଖାଲି ସମ୍ବଳ ଆମକୁ ସଫଳତା ଦେବନି। ଜ୍ଞାନ, ତଥ୍ୟ, ନଲେଜ, ଇଣ୍ଟେଲିଜେନ୍ସ ଆମକୁ ଅଧିକା ସଫଳ କରିବ। ସେଥିପାଇଁ ମୁଁ ଆଜି ଗୁରୁତ୍ୱ ଦେଇଛି, ଅଫିସରମାନଙ୍କ ସାଥିରେ ଆଲୋଚନା କରିଛି, କେଉଁ ପ୍ରକାରେ ଆମେ ଅପରାଧୀମାନଙ୍କ ବିଷୟରେ ଅଧିକା ତଥ୍ୟ ସଂଗ୍ରହ କରିପାରିବା, ତାଙ୍କୁ ଭଲ ଭାବରେ ଜାଣିପାରିବା, ଯାହାଦ୍ୱାରା ଆମେ ସେମାନଙ୍କ ବିରୋଧରେ ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବା, ସେଇଟା ମୋର ଅଗ୍ରାଧିକାର ହେବ। ସାର୍, ଗୋଟେ ହେଉଛି ଯେଉଁ କଥା କହିଲେ ମାନବ ସମ୍ବଳ, ଅନ୍ୟପଟେ ବୁଦ୍ଧି ଶକ୍ତି ଯେଉଁ କଥା କହିଯାଉଥିଲା, ମାନବ ସମ୍ବଳ ଯେତେବେଳେ ନଥାଏ, ଥାନା ଫାଣ୍ଡି ନଥାଏ, ତେବେ କେମିତି ଆପଣଙ୍କ ଲ ଅର୍ଡର ସିଚୁଏସନ୍ କେମିତି ମେଣ୍ଟେନ୍ କରିବେ, କେମିତି କ୍ରାଇମ୍ କଣ୍ଟ୍ରୋଲ ହେବ, କେମିତି ଭିଭିଆଇପିଙ୍କ ସୁରକ୍ଷା ହେବ ଯେହେତୁ ଟ୍ୱିନ୍ ସିଟିର ପୋଲିସ କମିଶନର? ଦେଖନ୍ତୁ, ମାନବିକ ସମ୍ବଳ ଗୋଟେ ଅଛି ଯେ ଯେତିକି ଆମ ପାଖରେ ଅଛି ତାର ସଦୁପଯୋଗ ଆମେ କରିପାରୁଛେ କି ନାହିଁ। ଧରନ୍ତୁ ଆମ ପାଖରେ ଯେଉଁ ପୋଲିସ କନଷ୍ଟେବଲ ମାନେ ଅଛନ୍ତି, ସେମାନେ ପୁରା ଦକ୍ଷତାର ସହିତ କାମ କରିପାରୁଛନ୍ତି ନା ନାହିଁ, ଏବଂ ତାଙ୍କୁ କୌଣସି ପ୍ରଶିକ୍ଷଣ ଦରକାର କି, ତାଙ୍କୁ କୌଣସି ପ୍ରକାର ଦିଶାନିର୍ଦ୍ଦେଶ ଆମେ ନିର୍ଦ୍ଧାରିତ କରିବା ଦରକାର କି? କାରଣ ଜଣେ ପୋଲିସ କନଷ୍ଟେବଲ ଗୋଟେ ଜାଗାରେ ଛିଡ଼ା ରହିପାରେ, ମୃତୟନ ହୋଇପାରେ, କିଛି ନ କରିପାରେ, ଆଉ ଜଣେ ସେଠି ଛିଡ଼ା ହୋଇପାରେ ଏବଂ କର୍ତ୍ତବ୍ୟ ନିଷ୍ଠାର ସହିତ ସେଠି କାମ କରିପାରେ। ତେଣୁ ସେମାନଙ୍କୁ ମୋଟିଭେଟ୍ କରିବା, ନେତୃତ୍ୱ ଦେବା ଏବଂ ବିଭିନ୍ନ ବିଷୟରେ ତାଙ୍କୁ ସଚେତନ କରିବା। ତାପରେ ଟେକ୍ନୋଲୋଜି, ଅନେକ ସହରରେ ମୁଁ ଦେଖେ ଯେ କନଷ୍ଟେବଲମାନେ ଏବେ ଆମ ଏଠି ବି ହୋଇଗଲାଣି, ସେମାନେ ସ୍ମାର୍ଟଫୋନ୍ ବ୍ୟବହାର ଜାଣିଛନ୍ତି, ସ୍ମାର୍ଟଫୋନ୍ରେ ସେମାନେ ଅପରାଧୀଙ୍କ ସମ୍ପର୍କରେ କ'ଣ ତଥ୍ୟ ପାଇପାରୁଛନ୍ତି ଏବଂ ତାକୁ କେବଳ ବ୍ୟକ୍ତିଗତ କାମ ପାଇଁ ବ୍ୟବହାର କରିପାରୁଛନ୍ତି ନା ଅପରାଧୀ ବିଷୟରେ ଜାଣିବା ପାଇଁ ମଧ୍ୟ ବ୍ୟବହାର କରିପାରୁଛନ୍ତି। ତେଣୁ ଏସବୁ କରିହେବ, ମୁଁ ଭାବୁଛି ତା ଉପରେ ଆମର ଫୋକସ୍ ରହିବା ଉଚିତ, କାରଣ ଆପଣ ସମ୍ବଳ ସବୁବେଳେ ଦରକାର, କିନ୍ତୁ ଖାଲି ସମ୍ବଳ ବଢ଼ିଗଲେ ଯେ ଏ ସମସ୍ୟାର ସମାଧାନ ହେବ ତାହା କହିହେବନି। ରାଜ୍ୟ ସରକାର 5T ଉପରେ ଗୁରୁତ୍ୱ ଦେଇଛନ୍ତି, ଆପଣ ବି 5T ଉପରେ ଗୁରୁତ୍ୱ ଦେବେ, ଟେକ୍ନୋଲୋଜିର କିଭଳି ଭାବେ ଲୋକଙ୍କର ତା ଫାଇଦା ଲୋକଙ୍କ ପାଖରେ ପହଞ୍ଚିପାରିବ ତା ଉପରେ ବି ଆପଣଙ୍କ ଫୋକସ୍ ରହିଛି? ଯେଉଁଟା ରାଜ୍ୟ ସରକାର 5T ଉପରେ କହୁଛନ୍ତି, ମୁଁ 2-3 ଉଦାହରଣ ଦେବି, କାରଣ ତାକୁ ଆବଷ୍ଟ୍ରାକ୍ଟ ଭାବରେ କହିଲେ ଆପଣ ହୁଏତ ତାର ଅର୍ଥ ଠିକ୍ ଭାବରେ ପାଇବେନି। ଧରନ୍ତୁ ଜଣେ ଲୋକ FIR ଦେଉଛି, ବର୍ତ୍ତମାନ ଆମେ ତାର ଏହା ବନ୍ଦୋବସ୍ତ କରିଛୁ, ସେ FIRଟା ଯେତେବେଳେ ପଞ୍ଜୀକୃତ ହେବ ତାର ଗୋଟେ SMS ଯଦି ସେ ମୋବାଇଲ ନମ୍ବର ଦେଇଥିବ ତା ପାଖରେ ପହଞ୍ଚିଯିବ ଯେ ଆପଣଙ୍କ FIR ପଞ୍ଜୀକୃତ ହେଲା, କେସ୍ ନମ୍ବର ଏତିକି। ସେମିତି ଯଦି ସେ ଅପରାଧରେ କିଏ ଗିରଫ ହେଲା ତା ପାଖକୁ ଗୋଟେ SMS ଯିବ ଯେ ଆପଣ ଯେଉଁ ଦେଇଥିଲେ FIR ଦେଇଥିଲେ ସେଥିରେ ଏଇ ଲୋକ ଗିରଫ ହେଲା। ସେମିତି ଯେତେବେଳେ ଆମେ କୋର୍ଟ ତଦନ୍ତ ସାରିକରି ତାକୁ କୋର୍ଟକୁ ପଠାଇବୁ, ଆମେ ଲେଖିବୁ ଯେ ଦେଖନ୍ତୁ ଆମେ ଏଇଟା ତଦନ୍ତ ସାରିଲୁ ଏବଂ ଆମେ ଏତିକି ତାରିଖ ଦିନ ତାକୁ କୋର୍ଟକୁ ପଠାଇଲୁ, ତାଦ୍ୱାରା ସେ ଯେଉଁ ଯିଏ ଅଭିଯୋଗ ଦେଇଛନ୍ତି କମ୍ପ୍ଲେନେଣ୍ଟ ସେ ଜାଣିବେ ସେ FIR ଦେଲେ, ରିସିଭ୍ ହେଲା, କାମ ହୋଇଛି। ତେଣୁ ଏଇଟା ଟେକ୍ନୋଲୋଜିର ଗୋଟେ ସରଳ ପ୍ରୟୋଗ। ଗଲା ବର୍ଷ ଭିତରେ ଆମେ 30 ଲକ୍ଷ ଏମିତି SMS ପଠାଇଛୁ।
ସେମିତି ଧରନ୍ତୁ ଜଣେ ପିଟିସନ୍ଟେ ଦେଉଛି କୌଣସି କାରଣରୁ ଆମର ସିଟିଜେନ୍ ପୋର୍ଟାଲରେ ଦେଉଛି ବା ସହାୟତା ମୋବାଇଲ ଆପ୍ରେ ଦେଉଛି ବା ଆମକୁ ଦେଉଛି, ଆମେ ତାକୁ ମଧ୍ୟ ଅପଲୋଡ଼ କରିବୁ। ଯେତେବେଳେ ଆମର ଗୋଟେ କମ୍ପ୍ଲେନ୍ଟେ ରେଜିଷ୍ଟର ହୋଇଗଲା, ପଞ୍ଜୀକୃତ ହୋଇଗଲା, ତାହେଲେ ସାଙ୍ଗେ ସାଙ୍ଗେ ସେ ଗୋଟେ ପାଇବା କଥା, SMS ପାଇବା କଥା ଯେ ଆପଣ ଯେଉଁ ଅଭିଯୋଗ ଦେଇଛନ୍ତି ସେଇଟା ଆମେ ପାଇଲୁ। ସେ ଅଭିଯୋଗଟା ମୁଁ ଗୋଟେ ନିର୍ଦ୍ଦିଷ୍ଟ ଥାନାକୁ ପଠାଇଲି, ସେ ଆଉ ଗୋଟେ SMS ପାଇବା କଥା ଯେ ସେ ଥାନାକୁ ଗଲା। ଯେତେବେଳେ ସେ ଅଭିଯୋଗଟା ଆମେ ତଦନ୍ତ କରିସାରିଲୁ ବା କମ୍ପ୍ଲେନ୍ ତଦନ୍ତ କରିସାରିଲୁ, ସେଥିରୁ କ'ଣ ପାଇଲୁ ଆମେ ସେ ଲୋକଙ୍କୁ ଜଣେଇଦେବା କଥା। ସେମିତି ଅନେକ ଗୁଡ଼ିଏ ଯେଉଁଗୁଡ଼ାକ ତାଙ୍କର କାମ ଯେଉଁଟା ସାହାଯ୍ୟ ଲୋକ ପୋଲିସଠୁ ଚାହୁଁଛନ୍ତି, ସେମାନେ ଥାନାକୁ ନ ଆସି ମଧ୍ୟ ସେ ସାହାଯ୍ୟ ପାଇପାରିବେ। ଆପଣଙ୍କର ଘରେ ଜଣେ ଲୋକଟିଏ କାମ କରୁଛି, ଆପଣ ତାର ଭେରିଫିକେସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଆପଣଙ୍କର ଗୋଟେ ମୋବାଇଲ ଫୋନ୍ ହଜିଗଲା, ଆପଣ ସିମ୍ କାର୍ଡ଼ ପାଇବା ପାଇଁ ଗୋଟେ ଥାନାରୁ ଗୋଟେ କାଗଜ ଦରକାର, ଆପଣଙ୍କ ପାସପୋର୍ଟ ହଜିଗଲା ଗୋଟେ କାଗଜ ଦରକାର, ଏଗୁଡ଼ାକ ଆପଣ ଘରୁ କରିପାରିବେ, ଆପଣ ଥାନାକୁ କାହିଁକି ଆସିବେ? ସୁଧାଂଶୁ ଷଡ଼ଙ୍ଗୀ ନିଜେ ଥାନାକୁ ଯିବେ, ଜେଲ୍ ପରେଡ୍ କରିବେ, କେମିତି ସାର୍ ଗୋଟେ ପରିବର୍ତ୍ତନ ଦେଖାଯିବ କି? ଯେହେତୁ ୟଙ୍ଗ ପୋଲିସ IPS ଅଫିସର ନୂଆ ପୋଲିସ କମିଶନର ଗୁରୁ ଦାୟିତ୍ୱ ନେଇଛନ୍ତି, ଥାନାକୁ ଯିବେ, ଦେଖିବେ ଥାନାର କେମିତି କାମ ଚାଲିଛି, ଜେଲ୍ରେ ମଧ୍ୟ ପରେଡ୍ କରିବେ, ଯାହାକି ବର୍ତ୍ତମାନ ଟିପ୍ ଦେଉଥିଲେ ନୂଆ କମିଶନର ହେଲା ପରେ ଆପଣଙ୍କର ଦୈତନଗରର ସବୁ DCP SCP ଏବଂ ଥାନା ଇନ୍ସପେକ୍ଟରମାନଙ୍କୁ? ନାଇଁ ଦେଖନ୍ତୁ, ମୁଁ ଯେଉଁ କମିଶନର ସିଷ୍ଟମଟା ଦେଖେ ଏଇଟା ଟିକେ ଯେଉଁ ଜିଲ୍ଲା SP ଆଉ ରେଞ୍ଜ DIG ବ୍ୟବସ୍ଥାଠୁ ଟିକେ ଭିନ୍ନ। କହିବାକୁ ଗଲେ ଯଦିଓ ଆପଣ କମିଶନର କହୁଛନ୍ତି, କଟକ ଭୁବନେଶ୍ୱର ଗୋଟେ ପୁଲିସ ଜିଲ୍ଲା ଏବଂ ସେ ଜିଲ୍ଲାର ମୁଁ SP, ତେଣୁ ସାଧାରଣ ଭାବେ SP ମାନେ ଯେମିତି ସକ୍ରିୟ ରହିବା କଥା, ପୁଲିସ କମିଶନରଙ୍କୁ ସେମିତି ସକ୍ରିୟ ରହିବାକୁ ପଡ଼ିବ, ଏବଂ ଯେଉଁଗୁଡ଼ାକ ପୁଲିସ SP ମାନେ କରନ୍ତି ସେଇଟା କମିଶନରଙ୍କୁ କରିବାକୁ ପଡ଼ିବ। ମୁଁ ଚାହୁଁଛି ଯେ ମୁଁ ଯଦି ନିଜେ ଆଗରେ ରହି ନେତୃତ୍ୱ ନ ଦେବି, ତାହେଲେ ମୋର ଯେଉଁ କର୍ମଚାରୀମାନେ ଅଛନ୍ତି ହୁଏତ ସେମାନେ ସେତିକିଟା ଗୁରୁତ୍ୱ ନ ଦେଇପାରନ୍ତି। ତେଣୁ ଏଇଟା ଗୋଟେ ନେତୃତ୍ୱର ଗୋଟେ ଆବଶ୍ୟକତା, ଗୋଟେ ହେଲା ମୁଁ ଯାହା ଚାହୁଁଛି ସେମାନଙ୍କୁ ମୁଁ କହିଛି, ଏବଂ ମୁଁ ନିଜେ ଆଗରେ ରହିକରି ମୁଁ ଯାହା କହୁଛି କେବଳ କଥାରେ କହୁନି, ତାକୁ କାମରେ ମଧ୍ୟ କରିବା ପାଇଁ ଚେଷ୍ଟା କରିବି। ଗୋଟେ ଦେଖିବା ଟ୍ୱିନ୍ ସିଟିରେ ଡ୍ରଗ୍ସ ଆଗକୁ ଜାରି ରହିବ, ଖବର ଫଟାଫଟ, ବର୍ତ୍ତମାନ ନେଇଯିବା ଏକ ବ୍ରେକ୍।